ସିଙ୍ଗଡ଼ା ବିକ୍ରି କରି କିଏ ବା କେତେ ଇନକମ୍ କରିପାରିବ। କିନ୍ତୁ ମୁଁ ଯଦି ଆପଣଙ୍କୁ କୁହେ ସିଙ୍ଗଡ଼ା ବିକ୍ରି କରି କୋଟି କୋଟି ଟଙ୍କା ଇନକମ୍ କରାଯାଉଛି, ତେବେ ଆପଣ କ'ଣ ମୋ କଥାକୁ ବିଶ୍ୱାସ କରିବେ? ହଁ ବନ୍ଧୁଗଣ, ଏହି କାହାଣୀ ହେଉଛି ବାଙ୍ଗାଲୋରରେ ରହୁଥିବା ନିଧି ସିଂହଙ୍କର, ଯିଏକି ନିଜେ ବିଜନେସ୍ କରିବା ପାଇଁ 30 ଲକ୍ଷ ଟଙ୍କାର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। କଥା ହେଉଛି 2015 ମସିହା, ନିଜେ ବିଜନେସ୍ କରିବା ପାଇଁ ଖାଲି 30 ଲକ୍ଷର ଚାକିରି ଛାଡ଼ିନଥିଲେ, 80 ଲକ୍ଷ ଟଙ୍କାର ଘର ମଧ୍ୟ ବିକ୍ରି କରିଦେଇଥିଲେ, ଯିଏକି ସମୋସା ସିଂ ନାମରେ ଏକ ଦୋକାନଟିଏ ଖୋଲିଥିଲେ। ସେଠାରେ ଅଲଗା ଅଲଗା ପ୍ରକାରର ବିଭିନ୍ନ ଭେରାଇଟିର ସିଙ୍ଗଡ଼ା ମଧ୍ୟ ବିକ୍ରି କରୁଥିଲେ, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ଏହି ସିଙ୍ଗଡ଼ାର ଡିମାଣ୍ଡ ଏତେ ବଢ଼ିଗଲା ଯେ ନିଧି ସିଂ ଓ ତାଙ୍କର ସ୍ୱାମୀ ତାହାକୁ ବିକ୍ରି କରି ବର୍ଷକୁ 44 କୋଟି ଟଙ୍କା ଇନକମ୍ କରୁଛନ୍ତି, ମାନେ କି ଗୋଟିଏ ଦିନରେ 12 ଲକ୍ଷ ଟଙ୍କା। ଆପଣ କେବେ ଭାବିଥିଲେ କି ସିଙ୍ଗଡ଼ାକୁ କିଏ ବିକ୍ରି କରି ଏତେ ଟଙ୍କା ଇନକମ୍ କରିପାରିବ, ଯେତେବେଳେ କି ବଡ଼ ବଡ଼ କମ୍ପାନୀକୁ ମଧ୍ୟ ପଛରେ ପକାଇ ଦେଇପାରିବ? ତେବେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।